हेलो नमस्कार जय जगन्नाथ। ମୁଁ ଆଜି କ୍ଷୀରକୁ ମାନେ ଦହି ହେବ ଦହିକୁ ଘିଅ କେମିତି ହେଉଛି ତାକୁ କାଢ଼ିକି ଦେଖାଉଛି। ଆପଣମାନେ ଜାଣିଛନ୍ତି କିନ୍ତୁ ଏଇଟାକୁ ମୁଁ ଘରକୁ ସବୁବେଳେ କ୍ଷୀର ମଗାଉଥାଏ, ମାନେ ସବୁଦିନ, ମାନେ ସପ୍ତାହକୁ ଆମର 4 ଲିଟର ପାଖାପାଖି ମଗା ହୁଏ, ଦିନେ ଛାଡ଼ି ଦିନେ। ତ ଯେହେତୁ ସୁରଭିଟା ଏଇଟା ମଗା ହେଉଛି, ଆଉ ଏଇଟା କ୍ଷୀର ଯେହେତୁ ମଗା ହେଉଛି ତାକୁ ଟିକେ ଦହି ଆଉ ଘିଅ କଲେ ଟିକେ ଭଲ ଲାଗିବ। ଦେଖିବାକୁ ପଡ଼ୁଛି ଗାଈ କ୍ଷୀରଟା କେତେ ସର ହେଉଛି, ମାନେ ଘିଅ ଭଲ ବାହାରୁଛି କି ନାହିଁ। ତ ସେଥିପାଇଁ ଫାଷ୍ଟ ମୁଁ ଦେଖୁଥିଲି ଭଲ ଘିଅ ଦେଉଛନ୍ତି କି ନାହିଁ। ତ କ୍ଷୀର କିଛି ସମୟ ମୁଁ ଫୁଟେଇ ସାରିକି ତାକୁ କିଛି ସମୟ ଫ୍ରିଜ୍ରେ ରଖିଦେଇଥିଲି, ପାଖାପାଖି 5 କି 10 ମିନିଟ୍। ଫ୍ରିଜ୍ରେ ରଖିଦେଲେ କ'ଣ ନା ସରଟା ଭଲ ମୋଟା ହେବ ଆଉ ଉପରକୁ ଉଠିଯିବ। ତ ତାକୁ କାଢ଼ି ଦେଇଥିଲି, ଏମିତିକା ମୁଁ ପାଖାପାଖି 20 ରୁ 25 ଦିନ ଖଣ୍ଡେ କାଢ଼ିକି ରଖେ। ଆଉ ତା ଦେହରେ ସରଟା ଯେହେତୁ ଆପଣ କାଢ଼ିବେ ଟିକେ ଦହି ପକାଇବେ, ଯେକି ଖଟା ହେବନି। ଦହି ପକାଇକି କିଛି ସମୟ ବାହାରେ ରଖିବେ, ଟିକେ ଖଟା ହେବ, ପିତା ହେବନି, ନହେଲେ ଦହିଟା ପିତା ଲାଗିଯାଏ, ଭଲ ଲାଗେନି ଖାଇବାକୁ। ଏମିତି କାଢ଼ି ସାରିଲା ପରେ ମୁଁ ଆକୁ 20 ରୁ 25 ଦିନ ରଖି ସାରିଛି ଦହିଟାକୁ, ମାନେ ସେଇ କ୍ଷୀରର ସରଟାକୁ ରଖିଥିଲି। ଏବେ ତାକୁ କାଢ଼ିକି ତାକୁ ମାନେ ଅଧା ଅଧା କି ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ବାଟି ଦେଇଛି, ଟିକେ ଥଣ୍ଡା ପାଣି ଦେଇକି। ତାକୁ ବାଟି ସାରିଲା ପରେ ବି ତଥାପି ଏତିକ ମୋ ବାଟି ହେଇସାରିଲା, ଲହୁଣୀ ବାହାରି ସାରିଲା। ଏଇ ଲହୁଣୀଟାକୁ ମୁଁ ବି କିଛି ସମୟ ପାଇଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। କାହିଁକି ନା ୟାକୁ ଫ୍ରିଜ୍ରେ ରଖିଲେ ନା ସହଜ ହେବ ଯେ କି ଲହୁଣୀଟା କାଢ଼ିବା ପାଇଁକି। ଆଉ ସେ ଯେଉଁ ମାନେ ବୁଲାନ୍ତି ସେଇଟା ମୋତେ ବୁଲେଇବାଟା ସହଜ ହୁଏନି, ଚିକଣ ଲାଗିଯାଏ। ମୋତେ ଏମିତି ହିଁ ସହଜ ହେଉଛି କରିବା ପାଇଁ, ତ ମୁଁ ଏମିତି ହିଁ କରେ। ଆଉ ଯଦି ବି କିଛି ଟିକେ ଟିକେ ଦହି ଦିହରେ ରହିଯାଉଛି ସେ ଘିଅଟା, ତାକୁ ହାତ ସାହାଯ୍ୟରେ ଏମିତିକା ମାନେ ମୁଁ ହଲେଇକି କରି ନେଇଯାଏ, ଅଟୋମେଟିକ୍ ହେଇଯାଏ। ଯେତିକି ବାଲା ବାକି ତକ ଦହି ତକ ପିଆ ହେଇଯିବ। ତ ଏତିକ ପାଖାପାଖି ମୋର ଦହିଟା ଏଇଟା ଘୋଳ ଦହି ହେଇଗଲା। ଏତିକ ବାହାରିଲା ଘୋଳ ଦହି, ଆଉ ଏତିକ ଲହୁଣୀ ହେଇଗଲା। ଏବେ ଏ ଲହୁଣୀଟାକୁ ଆରାମସେ ତାକୁ ମାନେ ସ୍ଲୋ ଜାଳରେ ତାକୁ ମୁଁ ବସେଇ ଦେଉଛି କିଛି ସମୟ। କିଛି ସମୟ ଫୁଟିବା ଭିତରେ ଧୀରେ ଧୀରେ କଲର୍ ଚେଞ୍ଜ ହେଇଯିବ। ଏ ଯେଉଁ ଫୁଟିବ ନା, ତ ଘରେ ବାସ୍ନାଟା ବି ବହୁତ ବଢ଼ିଆ ଲାଗିବ। ଆଉ ଘରେ ଘିଅଟା କଲେ ଟିକେ ବହୁତ ଭଲ ଲାଗେ, କାହିଁକିନା ବାହାରୁ ଆମେ ଗୁଆ ଘିଅ କିଣିକି ଆଣୁଛେ, ସେଥିରେ ଭେଜାଲ କିଛି ବି ମିଶାଇ ଥାଉଛନ୍ତି କି କ'ଣ କେମିତି ତ ଆମେ ଜାଣିପାରିବାନି। କିନ୍ତୁ ଏଇଟା ଘରେ କରେ ମୁଁ, ମୋତେ ବହୁତ ଭଲ ଲାଗେ। ତ ଏଇଟା ଘରେ କରିଲେ ଆଉ ତା ବାସ୍ନା ବି ବହୁତ ଭଲ ହୁଏ, ଆଉ କରିବାକୁ ବି ବହୁତ ଭଲ ଲାଗେ। ଏବେ ଧୀରେ ଧୀରେ ତାର କଲର୍ ଆପେ ଆପେ ଚେଞ୍ଜ ହେଇ ଆସିଲାଣି, ମାନେ ପାଖାପାଖି ଘିଅଟା ହେଇ ଆସିଲାଣି। ଏସବୁ କରିବା ପାଇଁକି ନା ଗାଁ ଝିଅ କରିପାରିବ ଆଉ ସହର ଝିଅ କରିପାରିବନି, ସେମିତି କିଛି ନାହିଁ। ଇଚ୍ଛା ଥିଲେ ସମସ୍ତେ କରିପାରିବେ। ତ ମୁଁ ସେମିତି କରିଛି। ତ ଏଇଟା ମୋ ପାଖାପାଖି ଘିଅ ହେଇ ଆସିଲା। ତ ଯେହେତୁ ହେଇଗଲାକୁ ଆକୁ କିଛି ସମୟ ଛାଡ଼ିଦେବେ, ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ କାଚ ଜାରରେ ତାକୁ ଛାଣିକି ରଖୁଛି, କାହିଁକିନା କିଛି କାଳେ ଗୁଣ୍ଡ ପଡ଼ିଯିବ। ତ କାଚ ଜାରରେ ଆକୁ ଏଥିପାଇଁ ରଖା ହୁଏ, କାହିଁକିନା ବହୁତ ଦିନ ଗୁଆ ଘିଅଟା ରହିବ। କାଚ ଜାରରେ ରହିଲେ କିଛି କୌଣସି ବାସ୍ନା ଏକା ହେବନି, ତା ବାସ୍ନାଟା ସେ ରହିବ। ଆଉ ଘିଅଟା ବହୁତ ଦିନ ରହିଲେ ଦେହ ପାଇଁ ଭଲ ନା, ଯେ ଖାଇବା ପାଇଁକା ଆଉ ମାଲିସ୍ କରିବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।